दर्शक बंधु डाक्तर बिना अपॉइंटमेंट रे बड़ बड़ रोगर सफल उपचार जानवाप चाहते एवं ही आम यूट्यूब चैनल प्रिकॉशन फॉर हेल्थ को सब्सक्राइब करूँ आउ हाँ उपरे अच्छी बेल आइकन ताको क्लिक करूँ अपडेट रही आउ गोटे कथा कहीपरि आपण मैंने आमको फॉलो करें फेसबुक एवं ट्विटर मध्यम A step towards parenthood. Kharvel Nagar, Bhuvaneshwar. Pregnancy re kete ta body re changes hue jota ku ame normal boli ki bhabiba. They are some of the normal changes jo pregnancy re body re hue. ତ ଲୋକମାନେ ବହୁତ ନର୍ମାଲି ଏଇସବୁ ଜିନିଷକୁ ନେଇକି ୱରି କରନ୍ତି କି ଆମର ଏଇଭଳିଆ ଆଗେ ଏମିତି ସିଚୁଏସନ୍ସ ନଥିଲା ଆଜିକାଲି ଏମିତି ହେଇଯାଇଛି ତ ମୋଷ୍ଟ ପ୍ରୋବାବ୍ଲି କିଛିର କିଛି ଗୋଟେ ଆବ୍ନର୍ମାଲିଟି ରହୁଛି ତ ଆକ୍ଚୁଆଲି ଆମେ ସେଇଟା ବୁଝିବା କଥା କି ପ୍ରେଗନେନ୍ସି ମାନେ ଦ ବଡି ଆପଣଙ୍କର ପ୍ରିପେୟାର ହେଉଛି ଗୋଟେ 9 months କେମିତି ଗୋଟେ ବେବିକୁ ଗ୍ରୋ କରିବ ନିଜ ଭିତରେ ଗୋଟେ କ୍ରିଏଟ୍ ହେଉଛି ଗୋଟେ ଲାଇଫ୍ ସେ ଲାଇଫ୍ଟା ପୁରା 9 months ଗ୍ରୋ ହେଉଛି ଆପଣଙ୍କ ବଡି ଭିତରେ ଆଉ ତାକୁ ଗୋଟେ ଡେଲିଭରି ହେଲା ବେଳକୁ ଟାଇମଲି ତାକୁ ବାହାରକୁ ଆଉଟସାଇଡ୍ ୱାର୍ଲଡକୁ ଡେଲିଭରି ହେବା ପାଇଁ ତ କମ୍ପ୍ଲିଟ୍ ଗୋଟେ ପ୍ରୋସେସ୍ 9 months ରହୁଛି ଗୋଟେ ପ୍ରିପେୟାର ହେବା ପାଇଁ ବଡିକୁ ତ ଏଇ ଯେଉଁ ପ୍ରୋସେସ୍ ଭିତରେ କେତେଟା ଚେଞ୍ଜେସ୍ ବଡିରେ ହେଉଛି ଫାର୍ଷ୍ଟ ଯେମିତି ଧରନ୍ତୁ ଆପଣଙ୍କର ଯେମିତି ଆପଣ ଜଷ୍ଟ ଜାଣିଲେ କି ପ୍ରେଗନେଣ୍ଟ ହେଲା ସେ ଗୋଟେ ଲେଡ଼ି ଜଷ୍ଟ ମାସେ ଦେଢ଼ ମାସ ଭିତରେ ସେ ପ୍ରେଗନେନ୍ସି ଯେମିତି ୟୁରିନ୍ ଟେଷ୍ଟ କରିକି ଜାଣିଲେ ସେ ଟାଇମ୍ ଟୁ ହିଁ ସେ ନିଜେ ରିଏଲାଇଜ୍ କରିପାରିବେ ତାଙ୍କ ବଡ଼ିରେ କେତେଟା ଚେଞ୍ଜେସ୍ କେତେଟା ଅଲଗା ଅଲଗା ଫିଲିଙ୍ଗ୍ ସେ ଜାଣିପାରିବେ ଯେମିତି ଗୋଟେ ମୁଣ୍ଡ ବୁଲାଉଛି ୱିକ୍ନେସ୍ ହେଉଛି ବାରମ୍ବାର ଭମିଟିଂ ଗୋଟେ ଟେଣ୍ଡେନ୍ସି ରହୁଛି ତ ଏଇସବୁ ଜିନିଷ ହେଉଛି ଗୋଟେ ନର୍ମାଲ୍ ଫିଜିଓଲୋଜିକାଲ୍ ଚେଞ୍ଜେସ୍ ଯେଉଁଟା ବଡ଼ିରେ ହୁଏ ତା'ପରେ କେତେଟା ପେସେଣ୍ଟମାନଙ୍କର ବ୍ରେଷ୍ଟରେ ଗୋଟେ ହେଭିନେସ୍ ଫିଲ୍ ହେବ ବ୍ରେଷ୍ଟରେ ପେନ୍ ହେବ ତ ସେମାନେ ବି ସେତେବେଳେ ବି ସେମାନେ ଭାବନ୍ତି କି ଏଇଟା ସବୁ ଆବ୍ନର୍ମାଲ୍ ବଟ୍ ଏ ଯେଉଁ ବ୍ରେଷ୍ଟର ହେଭିନେସ୍ ବ୍ରେଷ୍ଟ ପେନ୍ ମୁଣ୍ଡ ବୁଲାଇବା ୱିକ୍ନେସ୍ ହେବା ଖାଇବାକୁ ଇଚ୍ଛା ହେବନି ବାନ୍ତି ଲାଗିବା ଏସବୁ ଜିନିଷ ହେଉଛି ନର୍ମାଲ୍ ପ୍ରେଗନେନ୍ସିର ଚେଞ୍ଜେସ୍ କାହିଁକି ଆପଣଙ୍କର ହଠାତ୍ ବଡ଼ିରେ ଯେମିତି ଗୋଟେ ଲାଇଫ୍ କ୍ରିଏଟ୍ ହେଲା ବେବିର ଗ୍ରୋଥ୍ ଷ୍ଟାର୍ଟ ହେଲା ତ ବେବିର ଯେଉଁ ପ୍ଲାସେଣ୍ଟାରୁ ବେବିରୁ ସବୁ କେତେଟା ହର୍ମୋନ୍ସ ରିଲିଜ୍ ହୁଏ ଯେଉଁଟା ହଠାତ୍ ଆପଣଙ୍କ ବଡ଼ିରେ ସେଇ ହର୍ମୋନ୍ସର ଲେଭେଲ୍ଟା ବଢ଼ିବା ଷ୍ଟାର୍ଟ ହୋଇଯାଉଛି ଯେଉଁଟା ଆଜି ପର୍ଯ୍ୟନ୍ତ ନଥିଲା ତ ଯେମିତି ସେ ହର୍ମୋନ୍ସ ବଢ଼ିବା ଷ୍ଟାର୍ଟ ହେଲା ଆପଣଙ୍କର ଏଇଭଳିଆ ଯାହା ବି ଆପଣଙ୍କର ଅର୍ଲି ପାର୍ଟ ଅଫ୍ ଦ ପ୍ରେଗନେନ୍ସିରେ ଯାହା ବି ସିମ୍ପଟମ୍ସ ମୁଁ ଏବେ ଯାହା ବି କହିଲି ସେସବୁ ସିମ୍ପଟମ୍ସ ଆପଣଙ୍କର ସେଥିପାଇଁ ଡେଭଲପ୍ ହେଉଛି କି ସେ ହର୍ମୋନ୍ସର ଲେଭେଲ୍ ଯେଉଁଟା ବିଟା ଏକ୍ସିଜି କୁହାଯାଏ ସେ ହର୍ମୋନ୍ସର ଲେଭେଲ୍ ଯେମିତି ଆପଣଙ୍କ ବଡ଼ିରେ ବଢ଼ୁଛି ଏଇଭଳିଆ ସିମ୍ପଟମ୍ସଟା ଗ୍ରାଜୁଆଲି ଗୋଟେ ଗୋଟେ କରିକି ଦେଖାଯାଏ ତା'ପରେ ଗ୍ରାଜୁଆଲି ଆପଣଙ୍କର ଆଫ୍ଟର 3 months ଏଇଭଳିଆ ଯେଉଁ ସିମ୍ପଟମ୍ସଟା ଗ୍ରାଜୁଆଲି ଧୀରେ ଧୀରେ କମିଯାଏ ତା'ପରେ ଆଉ ଗୋଟେ ସିମ୍ପଟମ୍ କମନ୍ଲି ଯେଉଁଟା ଦେଖାଯାଏ ସେଇଟା ହେଉଛି ବ୍ୟାକ୍ଏକ୍ ବି ଗୋଟେ ବହୁତ କମନ୍ ସିମ୍ପଟମ୍ ଯେଉଁଟା ପ୍ରେଗନେନ୍ସିରେ ଥାଏ ପର୍ଟିକୁଲାର୍ଲି ଯାହାର କନ୍ଷ୍ଟିପେସନ୍ ଅଧିକା ଥିବ ସେଇଭଳିଆ ପେସେଣ୍ଟମାନଙ୍କୁ ବ୍ୟାକ୍ଏକ୍ଟା ବେଶୀ ହୁଏ ତାକୁ ଛାଡ଼ିକି ଆଗରୁ ବି ତାଙ୍କର ଯାହାର ଅଲରେଡ଼ି କିଛି ଗୋଟେ ସ୍ପାଇନାଲ୍ ପ୍ରୋବ୍ଲେମ୍ ଥିବ ଅର୍ଥୋପେଡ଼ିକ୍ ପ୍ରୋବ୍ଲେମ୍ ଅଲରେଡ଼ି ଥିବ ସେମାନଙ୍କୁ ଏଇଭଳିଆ ସିମ୍ପଟମ୍ସଟା ଟିକିଏ ଅଧିକା ବି ହୋଇପାରେ ବଟ୍ ଅଦରୱାଇଜ୍ ଅଲସୋ ବ୍ୟାକ୍ଏକ୍ ଅଣ୍ଟା ପେନ୍ଟା ପ୍ରେଗନେନ୍ସିରେ ଗୋଟେ ଏଇଟା ନର୍ମାଲ୍ ସିମ୍ପଟମ୍ ତାକୁ ଛାଡ଼ିକି ଆପଣଙ୍କର ଗୋଡ଼ ହାତ ମାନେ ଗୋଡ଼ରେ ପର୍ଟିକୁଲାର୍ଲି ଗୋଡ଼ ଜାଗାଟା ଦୁଇଟା ଯାକ ପାଦ ଫୁଲିଯିବାଟା ଏଇଟା ବି ପ୍ରେଗନେନ୍ସିର ଗୋଟେ ନର୍ମାଲ୍ ସିମ୍ପଟମ୍ ଆଉ ପର୍ଟିକୁଲାର୍ଲି ଯାହାର ହିମୋଗ୍ଲୋବିନ୍ କମ୍ ଥିବ ଯେଉଁ ପେସେଣ୍ଟମାନଙ୍କର ରକ୍ତ କମ୍ ଥିବ ବଡ଼ିରେ ତାଙ୍କୁ ଏଇ ଯେଉଁ ପାଦ ଫୁଲିବାଟା ଟିକିଏ ଅଧିକା ହୋଇପାରେ କିନ୍ତୁ ନର୍ମାଲ୍ ଲୋକମାନଙ୍କର ବି ଯାହାର ହିମୋଗ୍ଲୋବିନ୍ ଲେଭେଲ୍ଟା ନର୍ମାଲ୍ ରହୁଛି ରକ୍ତଟା ନର୍ମାଲ୍ ରହୁଛି ତାଙ୍କର ବି ଟିକିଏ ପାଦ ଫୁଲିବାଟା ଆଉ ପର୍ଟିକୁଲାର୍ଲି ଏଇଟା ୟୁଜୁଆଲି 5th month ଅନୱାର୍ଡ଼ସ୍ରୁ ଷ୍ଟାର୍ଟ ହୁଏ 5 months ପରଠୁ ଏଇଟା ଷ୍ଟାର୍ଟ ହୁଏ କି 5-6 months ଏଇଟା ପାଦ ଫୁଲିବାଟା ବଢ଼େ ତା'ପରେ ଗ୍ରାଜୁଆଲି ଯେମିତି ସେ ପେସେଣ୍ଟ ସକାଳେ ଉଠିବ ପାଦ ଏମିତି ଝୁଲେଇକି ବସିବ ପାଦ ବେଶୀ ବେଶୀ ଫୁଲିବ ରାତିରେ ଶୋଇକି ସକାଳେ ଉଠିଲା ବେଳକୁ ସେଇଟା ଟିକିଏ କମ୍ ଥିବ ତ ଏଇଭଳିଆ ସିମ୍ପଟମ୍ସ ବି ନର୍ମାଲ୍ ହେଉଛି ପ୍ରେଗନେନ୍ସିରେ କାହିଁକି ପ୍ରେଗନେନ୍ସିରେ କାହିଁକି ସେ ବଡ଼ିକୁ ଗୋଟେ ବେବି ପାଇଁ ବି ବ୍ଲଡ୍ ଆରେଞ୍ଜ କରିବାକୁ ପଡ଼ୁଛି ତ ଏଇଟା ଗୋଟେ ବଡ଼ିର ଚେଞ୍ଜେସ୍ କେମିତି ଆଡ଼ାପ୍ଟ କରିବ ବଡ଼ି କି ଗୋଟେ ବେବିକୁ ବି ସେ ନରିଶ କରିପାରିବ ତ ବଡ଼ିରେ ଯେମିତି ବ୍ଲଡ୍ ସର୍କୁଲେସନ୍ର ଆମାଉଣ୍ଟ ବହୁତ ବେଶୀ ହୋଇଯାଉଛି ନର୍ମାଲ୍ ଅପେକ୍ଷା ବଢ଼ିଯାଉଛି ବଢ଼ିଲା ବେଳକୁ ସେଇଭଳିଆ ଯେଉଁ ପାଦ ଫୁଲିବାଟା ଆପଣଙ୍କୁ ବହୁତ ହାଲିଆ ଲାଗିବ ନର୍ମାଲ୍ ଲୋକମାନେ ବି ଯାହାର ନର୍ମାଲ୍ ହିମୋଗ୍ଲୋବିନ୍ ବି ଥିବ ପ୍ରେଗନେନ୍ସି ଟାଇମ୍ରେ ତାଙ୍କର ନର୍ମାଲ୍ରୁ ଟିକିଏ ହିମୋଗ୍ଲୋବିନ୍ଟା କମିଯାଏ ତ ଏଇଟା ବି ଗୋଟେ ନର୍ମାଲ୍ ଜିନିଷ କି ହିମୋଗ୍ଲୋବିନ୍ ଆମର ଯାହା ବି ଥିବ ସେଇଟା ପ୍ରେଗନେନ୍ସି ଟାଇମ୍ରେ ଟିକିଏ କମିଯିବ ପାଦ ଫୁଲିବ ଏଇସବୁ ଜିନିଷ ହେଉଛି ନର୍ମାଲ୍ ପ୍ରେଗନେନ୍ସିର ସିମ୍ପଟମ୍ସଟା
ଯେଉଁଟାକୁ ଆପଣ ଏତେ ୱରି କରିବା କଥା ନାହିଁ, କିନ୍ତୁ ଏଇ ସିମ୍ପଟମ୍ସଟା ହେଲେ ଡେଫିନେଟଲି ଆପଣ ଡକ୍ଟରକୁ କହିବା କଥା, ଯେଉଁ ଜିନିଷ ପାଇଁ କି ସେ ଆପଣଙ୍କୁ ମେଡିକେସନ୍ସ ଦେବେ କି ଗାଇଡ଼ କରିବେ କି ଏଇଟା ପାଇଁ କିଛି ମେଡିକେସନ୍ସ ଦରକାର ଅଛି କି ନାହିଁ। ତାକୁ ଛାଡ଼ିକି କେତେଟା ସାଇକୋଲୋଜିକାଲ ଚେଞ୍ଜେସ୍ ବି ହୁଏ ପ୍ରେଗନେନ୍ସିରେ, ଯେମିତି ଆପଣଙ୍କର ସ୍ଲିପ୍ ପ୍ୟାଟର୍ନସ୍ରେ ବହୁତ ଡିଷ୍ଟର୍ବାନ୍ସେସ୍ ହୁଏ, ଆପଣ ପ୍ରପର୍ଲି ଗୋଟେ ରାତିରେ କଣ୍ଟିନ୍ୟୁଅସ୍ଲି ଆଟ୍ ଏ ଷ୍ଟ୍ରେଚ୍ ଶୋଇପାରୁନି, ଗୋଟେ ଗୋଟେ ଫେସ୍ ଆପଣଙ୍କର ଆସିବ କି ଆପଣଙ୍କର ନିଦ କମ୍ ହେଉଛି, ଗୋଟେ ଗୋଟେ ଫେସ୍ରେ ଆପଣଙ୍କର ନିଦ ଅଧିକା ହେଉଛି। ତ ଏଇଭଳିଆ ଯେଉଁ ସ୍ଲିପ୍ ପ୍ୟାଟର୍ନସ୍ରେ ଯେଉଁ ଡିଷ୍ଟର୍ବାନ୍ସେସ୍, ଏଇଟା ବି ପ୍ରେଗନେନ୍ସିରେ ନର୍ମାଲ। ଗ୍ୟାଷ୍ଟ୍ରାଇଟିସ୍ ପ୍ରେଗନେନ୍ସିରେ ବହୁତ ହୁଏ, ଏଇଟା ବି ଗୋଟେ ନର୍ମାଲ ପ୍ୟାଟର୍ନ, କାହିଁକି ଯେଉଁ ଯାହା ବି ଖାଇବ ଆପଣଙ୍କର ୱାପସ୍ ସେଇଟା ଆସିବାର ଗୋଟେ ଟେଣ୍ଡେନ୍ସି, କାହିଁକି ଆମର ଯେଉଁ ଗୋଟେ ଭାଲ୍ଭ ରହୁଛି ଖାଦ୍ୟ ନଳୀରେ ସେଇଟା ଖୋଲା ହୋଇଯାଉଛି, ସେଇଟା ବି କାରଣ ହେଉଛି ଯେ ପ୍ରେଗନେନ୍ସିର ହର୍ମୋନ୍ ପାଇଁ ସେଇଟା ଖୋଲା ରହୁଛି, ଯାହା ବି ଆପଣ ଖାଇବେ ୱାପସ୍ ଗୋଟେ ଆସିବାର ଟେଣ୍ଡେନ୍ସି ରହିବ, ସେଇଟା ଆପଣଙ୍କର ବହୁତ ଗ୍ୟାସ୍ କରାଇବ। ସେଥିପାଇଁ କ'ଣ କ'ଣ ମେଜର୍ସ ନେବା କଥା ସେଇଟା ସବୁ ଆପଣଙ୍କୁ ଡକ୍ଟର ବୁଝେଇବେ କି ଖାଇବା ପରେ ସାଙ୍ଗେ ସାଙ୍ଗେ ଶୋଇବା କଥା ନାହିଁ, କେତେ ସମୟ ଟିକିଏ ଘଣ୍ଟାଏ ପର୍ଯ୍ୟନ୍ତ ଆପଣ ଟିକିଏ ଚାଲିବେ, ଏସବୁ ଜିନିଷଟା ଆପଣଙ୍କର କେତେଟା ବଡ଼ିରେ ଚେଞ୍ଜେସ୍ ହେଉଛି ଯେଉଁଟା ନର୍ମାଲ କନ୍ସିଡ଼ର କରାଯାଏ ଡ୍ୟୁରିଂ ପ୍ରେଗନେନ୍ସି। ତ ଏସବୁ ଜିନିଷକୁ ଆପଣ ଏତେ ୱରି କରିବା କଥା ନାହିଁ, ଡକ୍ଟରଙ୍କ ହେଲ୍ପ ନେବା କଥା, ଗାଇଡ଼େନ୍ସ ନେବା କଥା, ଆଉ ଆପଣ ଜାଣିବା କଥା କି ଆଇଦର ମେଡିକେସନ୍ସ ନହେଲେ କ'ଣଟା ଲାଇଫ୍ ଷ୍ଟାଇଲ୍ ମଡ଼ିଫିକେସନ୍ସ କରିଲେ ଏଇଭଳିଆ ଆପଣ ଯାହା ବି ବଡ଼ିର ଚେଞ୍ଜେସ୍ ହେଉଛି ସେ ଜିନିଷଟାକୁ ଆପଣ କେମିତି ମ୍ୟାନେଜ୍ କରିପାରିବେ। ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିକସନ୍ ଫର୍ ହେଲ୍ଥ, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।